ପିସିସି ସଭାପତିଙ୍କ ଗାଡି ଉପରକୁ ଆକ୍ରମଣ କେନ୍ଦୁଝର କାଶୀପୁରରେ ନିରଞ୍ଜନ ପଟ୍ଟନାୟକ ସୁରକ୍ଷାକର୍ମୀଙ୍କୁ ମାରପିଟ ଟାଉନ ଥାନାରେ ଏତଲା ଅଭିଯୁକ୍ତକୁ ଗିରଫ ଦାବିରେ କଂଗ୍ରେସ ସମର୍ଥକଙ୍କ ଟାୟାର ଜାଳି ରାସ୍ତାରୋକ ଦିନକ ବ୍ୟବଧାନ ପରେ ପୁଣି ଆଜିଠୁ ରାଜ୍ୟରେ ଟିକାକରଣ ସମସ୍ତ ମେଡିକାଲ କଲେଜରେ ପାଞ୍ଚଟି ସେସନରେ ଟିକାକରଣ ପ୍ରତି ପର୍ଯ୍ୟାୟରେ 200 ଜଣଙ୍କୁ ଦିଆଯିବ ଟିକା 380 ସେସନରେ 31,902 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ମହାଙ୍ଗା ଡବଲ ମର୍ଡର ଘଟଣା ବିବାଦରେ ମହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ସମେତ ପ୍ରତାପଙ୍କ ପିଏ ବାପି ବିଶ୍ୱା ମୋବାଇଲ କଲ୍ ଯାଞ୍ଚ କଲେ ପଦାକୁ ଆସିବ ଗୁମର ଅର୍ଗସ ମହାପଞ୍ଚାୟତରେ ମହାଖୁଲାସା କଲେ ଅଞ୍ଚଳବାସୀ ପରୀ ମାମଲାରେ ମହାଖୁଲାସା ଆର୍ଟିଆଇ ତଥ୍ୟରୁ ହେଲା ବଡ଼ ମିଛର ପର୍ଦ୍ଦାଫାସ କୋର୍ଟ ମନିଟରିଂ ପାଇଁ ଗୃହ ବିଭାଗର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋର୍ଟ ଲିଖିତ ଭାବେ ସ୍ପଷ୍ଟୀକରଣ ଦେଲେ ହାଇକୋର୍ଟ ସରକାରଙ୍କୁ ଘେରିଲେ ବିରୋଧୀ ଏବଂ ବଢ଼ିବ ତାତି କମିବ ଥଣ୍ଡା ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଡିଗ୍ରୀ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପାରଦ ବଢ଼ିବା ସମ୍ଭାବନା 21 ତାରିଖରୁ ପୁଣି ଫେରିବ ଶୀତ।